ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ 2025 ମସିହା ନୂତନ ବର୍ଷ ସକାଶେ ଅଗଣିତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 2025 ନୂତନ ବର୍ଷଟି ସମସ୍ତଙ୍କ ସକାଶେ ସୁଖମୟ ହେଉ, ପରମ ବ୍ରହ୍ମ ନିରାକାର ପୁରୁଷ ଅଲେଖ ପରମ ବ୍ରହ୍ମଙ୍କ ନିକଟରେ ମୋର ପ୍ରାର୍ଥନା। ଆସନ୍ତୁ ଏବେ ଆରମ୍ଭ କରିବା 2025 ମସିହା ଜାନୁଆରୀ ମାସର ମାସିକ ରାଶିଫଳ। ଏହି ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଯେଉଁମାନଙ୍କର ଗ୍ରହ ଅଶୁଭ ଅଛି ସେଥିପାଇଁ କୌଣସି ଭୟ କରନ୍ତୁ ନାହିଁ। ଆମ ୟୁଟ୍ୟୁବ ଚ୍ୟାନେଲର ମେଲ୍ ଆଇଡ଼ିରେ ପ୍ରେରଣ କରି ଜାତକର ଭଲ ମନ୍ଦ ବିଚାର କରି ପ୍ରତିକାର କରନ୍ତୁ। ଅଶୁଭ ଶୁଭ ଗୋଟିଏ ମୁଦ୍ରାର ଦୁଇ ଗୋଟି ପାର୍ଶ୍ୱ, ଏଣୁ ଶୁଭ ଥିବା ସମୟରେ ଅଶୁଭ ମଧ୍ୟ ଥାଇପାରେ। ଅଶୁଭକୁ କେବଳ ଆମର କର୍ମ ମାଧ୍ୟମରେ ପରିବର୍ତ୍ତନ କରିପାରିବା। ଆସନ୍ତୁ ଏବେ ଜାଣିବା 2025 ମସିହା ଜାନୁଆରୀ ମାସରେ କର୍କଟ ରାଶିର ମାସିକ ରାଶିଫଳ। କର୍କଟ ରାଶି ରାଶି ଚକ୍ରର ଚତୁର୍ଥ ରାଶି। ଏହି ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ ହୋଇଥିବା ସ୍ଥଳେ ବୃହସ୍ପତି ମହାଗ୍ରହଙ୍କର ଉଚ୍ଚ ସ୍ଥାନ। ଚଳିତ 2025 ମସିହା ଜାନୁଆରୀ ମାସଟି କର୍କଟ ରାଶି ବ୍ୟକ୍ତି ଉପରେ ହାତୀ ସୁନା କଳସ ଢାଳିବ। ମାସ ଆରମ୍ଭରୁ ଏହା ଉପଲବ୍ଧି ହେବ। ପୂର୍ବରୁ ବହୁ ଦୁଃଖ ଯନ୍ତ୍ରଣା ଭୋଗିଥିଲେ, ଏବେ ସୁଖର ସମୟ ଆସିଗଲା। ଚତୁର୍ଦିଗରୁ ଶୁଭ ଫଳ ମାନ ମିଳିବ। ରାଜନୀତିରେ ସଫଳ ହାସଲ କରିବେ। ନୂତନ ବନ୍ଧୁ ପ୍ରାପ୍ତି ହେବ। ଉଚ୍ଚ ସ୍ତରୀୟ ବନ୍ଧୁମାନଙ୍କ ସହାୟତାରେ ରାଜନୀତିରେ ଆପଣ ସଫଳ ହେବେ। ପୂର୍ବରୁ ଲାଗି ରହିଥିବା ଶତ୍ରୁମାନେ ଆପଣଙ୍କର ମିତ୍ର ପାଲଟି ଯିବେ। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସହାୟତା କରିବେ। ଏହି ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଉତ୍ତର ଦିଗରେ ବସବାସ କିମ୍ବା ଉତ୍ତର ଦିଗରେ ବ୍ୟବସାୟ, ଚାକିରି ଆଦି କରିଥାନ୍ତି। ବହୁ ଦିନ ହେଲା ସ୍ୱାସ୍ଥ୍ୟ ସମସ୍ୟା ନିଜର ଓ ନିଜ ପରିବାର ମଧ୍ୟରେ ଲାଗି ରହି ଆପଣ ବ୍ୟତିବ୍ୟସ୍ତ ହୋଇଯାଇଥିଲେ। ଏବେ ଧୀରେ ଧୀରେ ସେ ସମସ୍ୟା ମାନ ତୁଟିଯିବ। ନିଜ ବନ୍ଧୁ ବାନ୍ଧବ ମାନଙ୍କ ମଧ୍ୟରୁ ଯେଉଁମାନେ ଆପଣଙ୍କୁ ଘୃଣା ଚକ୍ଷୁରେ ଦେଖୁଥିଲେ, ସେମାନେ ଆପଣଙ୍କର ପ୍ରଶଂସା ଗାନ କରିବେ। ଆପଣଙ୍କ କାମରେ ଆନନ୍ଦିତ ହୋଇ ଅତି ନିକଟତର ହେବେ। ସାବଧାନ ସତର୍କ ରହି ତାଙ୍କର ଗତିବିଧି ଉପରେ ନଜର ରଖନ୍ତୁ। ସେମାନେ ପୂର୍ବରୁ ଶତ୍ରୁ ଥିଲେ, ଯେ କୌଣସି କାରଣରୁ ନିକଟତର ହୋଇ ଆପଣଙ୍କର ଚେର କାଟିଦେବା ସକାଶେ ଆସିଥିବେ। ଯଦି ତାଙ୍କର ପୂର୍ବରୁ କିମ୍ବା ତମ ସହିତ ଦାବିଦାର ଥିବେ, ତେବେ ତାଙ୍କର ପ୍ରାପ୍ୟ ତାଙ୍କୁ ଦେଇ ତାଙ୍କଠାରୁ ଆପଣ ଦୂରେଇ ଆସନ୍ତୁ। ନା ଥିବ ବାଉଁଶ ନା ବାଜିବ ବଇଁଶୀ। ପାଖରେ ରହିଲେ ଗୋଡକୁ ଗୋଡ ବାଜିବ, କିମ୍ବା ସେମାନେ ଆପଣଙ୍କୁ ଖୁସି କରିବା ସକାଶେ ଗୋଡ ନିଜେ ନିଜେ ବଜାଇ ନମସ୍କାର କରିବେ ଓ ଆପଣଙ୍କ ମନକୁ ତାଙ୍କ ଆଡେ ଆକର୍ଷଣ କରିବେ। ଯଦି ଏପରି କୌଣସି ଦାବିଦାର ଥିବେ ଓ ସେ ବ୍ୟକ୍ତି ନାରୀ ହୋଇଥିବେ, ତେବେ କଥା ସଇଲା। ସେମାନେ ନିଶ୍ଚୟ ଜେଲ ପଠାଇବାର ବ୍ୟବସ୍ଥା କରିଦେବେ କିମ୍ବା ଆପଣଙ୍କୁ ବ୍ଲାକମେଲିଂ କରି ସର୍ବଶାନ୍ତ କରିଦେବେ। କାରଣ ଏହି ସମୟରେ ଶନି ମହାଗ୍ରହଙ୍କର ଅଷ୍ଟମରେ ଅବସ୍ଥାନ ଅଛି। ଶନି ସର୍ବଦା ଅଶୁଭ ସମୟରେ ଆପଣଙ୍କୁ ବିପଦ ଆଡକୁ ଠେଲି ଦିଅନ୍ତି ବା ପ୍ରତ୍ୟେକ ମନୁଷ୍ୟକୁ ବିପଦକୁ ଠେଲି ଦିଅନ୍ତି। ବିପଦକୁ ଠେଲି ଦିଅନ୍ତି ସତ, କିନ୍ତୁ ପାଖେ ପାଖେ ରହିଥାନ୍ତି। ମୃତ୍ୟୁବତ ପୀଡା ଦେଇ ପରୀକ୍ଷା ପରେ ପରୀକ୍ଷା କରି ଚାଲିଥାନ୍ତି। ଯେପରି ଜଣେ ଅଗାଧ ଜଳକୁ ଠେଲିଦେବ ବା ଶନି ଜଣକୁ ଅଗାଧ ନଦୀ ମଧ୍ୟକୁ ଠେଲିଦେବ। ଆପଣ ପ୍ରାଣ ବିକଳରେ କଷ୍ଟ କରି କୂଳକୁ ଆସିବା ପାଇଁ ଚେଷ୍ଟା କରିବେ। ଆପଣ ଯେତେବେଳେ କୂଳକୁ ଆସିବେ, ସେତେବେଳେ ସେ ପୁଣି ବାଡିରେ ଠେଲି ଆପଣଙ୍କୁ ଭିତରକୁ ଠେଲିଦେବ। କିନ୍ତୁ ନଜର ରଖିଥିବ, ନିଜ ବାହୁବଳ ଖଟାଉଛି ନା ତା ସହିତ ସେ ପ୍ରଭୁଙ୍କୁ ଭରସା କରୁଛି। ଯେତେବେଳେ ଆପଣ ନିଷ୍ଠାର ସହିତ ପରମ ବ୍ରହ୍ମଙ୍କ ଉପରେ ଭରସା କରି ନିଜେ ଚେଷ୍ଟା କରିବେ ଉଦ୍ଧାର ପାଇଁ, ସେ ସମୟରେ ଯେକୌଣସି ଉପାୟରେ ଶନି ଆପଣ କୂଳକୁ ଟାଣି ଆଣିବ। ଏହା ହେଉଛି ଶନିଙ୍କର ପରୀକ୍ଷା, ଖଣ୍ଡାଧାର ସଦୃଶ୍ୟ। ଯେପରି ମହିମା ଧର୍ମ ଖଣ୍ଡାଧାର ସଦୃଶ୍ୟ, ବିପଦ ପରେ ବିପଦ ମାଡି ଆସିବ। ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ପଡିବ ଓ ପ୍ରଭୁ ପରମ ବ୍ରହ୍ମକୁ ଧ୍ୟାନ କରିବାକୁ ପଡିବ। ଗୃହ ଜଞ୍ଜାଳ ମଧ୍ୟରେ ଥାଇ ପ୍ରଭୁ ନାମ ନେବା ଅତି ସହଜ, କିନ୍ତୁ ସାଧୁମାନଙ୍କ ପକ୍ଷେ ଏହା ବଡ କଷ୍ଟ ଓ ଦୁଃଖଦାୟକ। ଶନି ଅଷ୍ଟମରେ ଭ୍ରମଣ କରୁଥିବା ସମୟରେ ଧନହାନି, ମାନହାନି, ଋଣ କରଜ କରିବାକୁ ଆପଣ ବାଧ୍ୟ ହେବେ। ଋଣ ପରିଶୋଧ କରିବାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବ, ଯାହାକି ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ବା ପ୍ରତ୍ୟେକ ଋଣଦାତାଙ୍କ ପାଖରେ ଦେବାଳିଆ ହୋଇଯିବେ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ପ୍ରଭୁ ସେବା କରି ନିଜକୁ ଓ ନିଜ କର୍ମକୁ ପ୍ରଭୁଙ୍କ ନିକଟରେ ସମର୍ପି ଦେଉଥିବେ, ସେମାନେ କେବଳ ମୁକ୍ତି ପାଇଯିବେ। ନଚେତ ମହାଜନ ମାନେ ଦୁଆରେ ଗୋଟିଏ ଲଣ୍ଠନ ଟାଙ୍ଗି ଦେବେ, ଯାହାକି ଦେବାଳିଆର ପ୍ରତୀକ। ପରିବାର ମଧ୍ୟରେ ସନ୍ତାନ ପୀଡା ବୃଦ୍ଧି ହେବ। ସନ୍ତାନ ମାନଙ୍କ ସକାଶେ ଔଷଧ ଟିକେ ଆପଣ ଯୋଗାଡ଼ କରିବା ଭାରି କଷ୍ଟକର ହେବ। ଘରର ଗାଈ ବଳଦ ଚରିବାକୁ ଯାଇ ଆଉ ଘରକୁ ଫେରିବେ ନାହିଁ। କେବଳ ଯେଉଁମାନେ ନ୍ୟାୟରେ ଥିବେ, ସେଇମାନେ ହିଁ ଏଥିରୁ ବର୍ତ୍ତିଯିବେ। ଶନିଙ୍କର ମିତ୍ର ଗ୍ରହ ରାହୁ ନବମରେ ଅଛନ୍ତି। ନବମ ରାହୁ ଅଶୁଭ ଫଳ ଦେବେ। ଏହିଠାରେ ଏକ ବିଶେଷ କଥା, ଯେଉଁମାନେ ପିତାମାତାଙ୍କ ଚକ୍ଷୁରୁ ଅବିରତ ଲୋତକ ବୁହାଇଛନ୍ତି, ସେମାନେ ଭୟଙ୍କର ବିପଦରେ ପଡ଼ିବେ। ନିଜେ ଯେତେ ରୋଜଗାରକ୍ଷମ ଥିଲେ ଏହି ସମୟରେ ହାତ ଗୋଡ କାମ କରିବ ନାହିଁ ଆପଣଙ୍କୁ। ଆପଣଙ୍କର ହାତ ଗୋଡ କାମ କରିବ ନାହିଁ, ରୋଜଗାର କରିପାରିବେ ନାହିଁ, ନିଜେ ଅଚଳ ହୋଇଯିବେ, ନିଜେ ଖାଇବାକୁ ପାଇବେ ନାହିଁ। ତା ସହିତ ଅତି ନିଜର ବ୍ୟକ୍ତିଙ୍କର ଦୁଃଖରେ ମଧ୍ୟ ରହିବେ, ଶରୀର ଯନ୍ତ୍ରଣା ଭୋଗିବେ। ତାଙ୍କ ସହିତ ତାଙ୍କ ସକାଶେ ଔଷଧ ଟିକିଏ ଆପଣ ଯୋଗାଡ଼ କରିବା ବହୁ କଷ୍ଟକର ବ୍ୟାପାର ହେବ। ଯେଉଁମାନେ ପିତାମାତାଙ୍କୁ ଦେବତା ଭଳି ପୂଜା କରନ୍ତି, ତାଙ୍କ ସକାଶେ ଏହି ଫଳ ବିପରୀତ ଫଳିବ। ରାହୁ ଏକ ଭୌତିକ ଗ୍ରହ ହୋଇଥିବାରୁ ଏହି ସମୟରେ ହଠାତ୍ ପୂର୍ବରୁ କେବେ ଆପଣ ଲଟେରୀ ଟିକଟ ଖଣ୍ଡେ କିମ୍ବା ସେୟାର ମାର୍କେଟରେ ଅର୍ଥ ଖଟାଇଥିଲେ, ତାହା ଏହି ସମୟରେ ମିଳିଯିବ ଓ ଆପଣ କିଛିଟା ଆଶ୍ୱସ୍ତି ଅନୁଭବ କରିବେ। କେତୁ ଗ୍ରହ ତୃତୀୟରେ ରହି ଆପଣଙ୍କର ମନର ବଳକୁ ବୃଦ୍ଧି କରାଇଦେବେ, ଅବଶ୍ୟ ଅଧିକ ଆଶାବାଦୀ କରାଇଦେବ। କେତୁ ହେଉଛି ଆଶାବାଦୀ ଗ୍ରହ। ଆପଣଙ୍କର ଯେତିକି ମିଳିବାର କଥା, ତାଠାରୁ ଅଧିକ ଆଶା ଦେବ। ସେ ଆଶା ପୂରଣ ହୋଇ ନପାରେ। ଆପଣ ଯେଉଁ ଗୁଣରେ ଗୁଣୀ ଅଛନ୍ତି, ତାହାର ବିକାଶ ହେବ। ତାହା ଦ୍ୱାରା ପ୍ରତ୍ୟେକ ସ୍ଥାନରେ ଆପଣ ପ୍ରଶଂସା ଭାଜନ ହେବେ। ଯଦି ଆପଣ ଜଣେ କବି, ତେବେ କବି ସମ୍ମିଳନୀରେ ଆପଣ ପୁରସ୍କୃତ ହେବେ। ନିସନ୍ତାନ ବ୍ୟକ୍ତିଙ୍କର ସନ୍ତାନ ପ୍ରାପ୍ତି ମଧ୍ୟ ହୋଇପାରେ। ସନ୍ତାନ କାରକ ଗ୍ରହ ଶୁକ୍ର ଗ୍ରହ ଅଷ୍ଟମ ସ୍ଥାନରେ ଗୋଚର ମାରି ବସିଛନ୍ତି। ଶୁକ୍ର ଖାଲି ସୁଖ ହିଁ ସୁଖ ଦେବେ। ଅଷ୍ଟମରେ ଶୁକ୍ର ଥିବା ସମୟରେ ଖାଲି ସୁଖ ମିଳେ। କେଉଁ ସୁଖ ନା ନାରୀ ସୁଖ ମିଳେ। ନାରୀ ବାନ୍ଧବୀ ମାନେ ଆପଣଙ୍କୁ ସାହାଯ୍ୟ କରିବେ, ତାଙ୍କ ଦ୍ୱାରା ଆପଣଙ୍କର ଉନ୍ନତି ହେବ। କିନ୍ତୁ ସାବଧାନ, ଶୁକ୍ର ସହିତ ଶନି ଅଛନ୍ତି, ଏଣୁ ସତର୍କ ହୋଇ ଚଳିବାକୁ ପଡିବ। କୌଣସି ମୁହୂର୍ତ୍ତରେ ଆପଣଙ୍କର ମନ ବିଚଳିତ ହୋଇଯାଇପାରେ। ଥରେ ଯଦି ଗୋଡ ଖସାଇ ଦେବେ, ତେବେ ଆଉ ନିସ୍ତାର ନାହିଁ। ରାହୁ ମାଡି ବସିବ ଆପଣଙ୍କୁ। ପୁଣି ମଙ୍ଗଳର ପୂର୍ଣ୍ଣ ପାପ ଦୃଷ୍ଟି ରହିଛି ଶୁକ୍ର ଉପରେ। ଶୁକ୍ର ଯୌନ ଗ୍ରହ ହୋଇଥିବା ସ୍ଥଳେ ମଙ୍ଗଳ ଉତ୍ତେଜିତ ଗ୍ରହ। ରାହୁଙ୍କର ମଧ୍ୟ ଦ୍ୱିତୀୟ ଦୃଷ୍ଟି, ଯାହାକି ପାପ ଦୃଷ୍ଟି। ଏ ସମୟରେ ନିଜକୁ ସଂଯତ କରି ନ ରଖିଲେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବ। ବହୁ ବ୍ୟକ୍ତିଙ୍କର ଧାରଣା, ମୋର ତ ସବୁ ଭଲ ଅଛି, ମୁଁ ଯାହା କରିବି ମୋର କିଛି ହେବ ନାହିଁ। କିନ୍ତୁ ଜାଣିବା କଥା ଯେ ପରମ ବ୍ରହ୍ମ ସମସ୍ତ ଗ୍ରହକୁ ସୃଷ୍ଟି କରିଛନ୍ତି ଓ ତାଙ୍କୁ ତାଙ୍କକୁ ଅଧିକାର ଦେଇଛନ୍ତି ମନୁଷ୍ୟମାନଙ୍କର ବିଚାର କରିବା ସକାଶେ। ଏଣୁ ଆମ୍ଭେମାନେ ଅସତ କାର୍ଯ୍ୟ କଲେ ନିଶ୍ଚୟ ଖରାପ ଫଳ ମିଳିବ। ତାହା ଠିକ ଗ୍ରହର ରାଶି ପରିବର୍ତ୍ତନ ସମୟରେ ମିଳିବ। ଶୁକ୍ର ମାସର ଶେଷ ସମୟରେ ରାଶି ପରିବର୍ତ୍ତନ କରୁଛନ୍ତି। ମଙ୍ଗଳ ମଧ୍ୟ କର୍କଟ ରାଶିରେ ରହି ଜନ୍ମ ମଙ୍ଗଳ ହୋଇଛନ୍ତି। ମଙ୍ଗଳ ଉପରେ ରାହୁଙ୍କର ପୂର୍ଣ୍ଣ ପାପ ଦୃଷ୍ଟି, ଏଣୁ ଆପଣଙ୍କର ଶରୀର ଖରାପ ହେବା ସ୍ୱାଭାବିକ, ମଥା ବିଚଳିତ ହେବ। ପୂର୍ବରୁ ଆପଣ ବହୁ ଖର୍ଚ୍ଚ କରିଛନ୍ତି, ବହୁ କଷ୍ଟ କରିଛନ୍ତି, ଋଣ ମଧ୍ୟ କରିଛନ୍ତି। ସେ ଋଣ ସୁଝିବାରେ ବାଧା ଆସିବ, କିନ୍ତୁ। ଅଧିକ ନୁହେଁ। ଆପଣ ସେଇଥି ସକାଶେ ଅନ୍ୟମନସ୍କ ରହିବେ। ଆପଣଙ୍କର ବ୍ଲଡ ପ୍ରେସର ବଢିଯିବ। ରାସ୍ତାରେ ଯିବା ସମୟରେ ସାବଧାନତା ଅବଲମ୍ବନ ନ କଲେ ରାସ୍ତା ଦୁର୍ଘଟଣା ହେବା କିଛି ଅସମ୍ଭବ ନୁହେଁ। ଏହା ରାସ୍ତା ଦୁର୍ଘଟଣା ହୋଇପାରେ କିମ୍ବା ମାନସିକ ଦୁର୍ଘଟଣା ଘଟି ଯାଇପାରେ। ଶରୀରରେ ଆପଣଙ୍କର କ୍ଷତ ନିଶ୍ଚିନ୍ତ ହେବ। ମଙ୍ଗଳ ଗ୍ରହ ବକ୍ରି ହୋଇ ଦ୍ୱାଦଶକୁ ଫେରିଯିବେ। ବହୁ ଦିନ ଧରି ମଙ୍ଗଳ ମହାସ୍ତମ୍ଭ ପାଲଟି ଯାଇଥିଲେ। ମିଥୁନରେ ଥିବା ସମୟରେ ଯେଉଁ କାର୍ଯ୍ୟ ବାକି ଥିଲା, ତାହାକୁ ସେ ଯାଉଛନ୍ତି ପୂରଣ କରିବାକୁ। ଯେପରି ଝିଅଟିଏ ଶାଶୁଘର ପାଖରୁ ବାପ ଘରକୁ ଆସିଲେ ତାର ମନର ବଳ 100 ଗୁଣାରେ ବୃଦ୍ଧି ପାଏ, ସେହିପରି ମଙ୍ଗଳର ବଳ ଅଧିକ ହେବ। ଆପଣ ବହୁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଆସବାବ ପତ୍ର ଚୋରି ହୋଇଯାଇପାରେ। ବ୍ୟବସାୟରେ ବହୁ ହାନି ଘଟିବ। କିନ୍ତୁ ମଙ୍ଗଳ କର୍କଟ ରାଶିରେ ଚନ୍ଦ୍ର ସହିତ ଥିବାରୁ ଚନ୍ଦ୍ର ମାଙ୍ଗଲ୍ୟ ଯୋଗ ହେଉଛି। ଏହି ଯୋଗ କିଛିଟା ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିଦେବ। ଆପଣଙ୍କର ଆୟ କୌଣସି ସମୁଦ୍ର ମୁହାଣରୁ ଅଧିକ ହେବ। ଶୁଭ ଫଳମାନ ଖୁବ ଶୀଘ୍ର ଓ ଅଶୁଭ ଫଳମାନ ଖୁବ ଶୀଘ୍ର ମିଳିବ, କାରଣ କର୍କଟ ରାଶି ଏକ ଚର ରାଶି, ଚଳଚଞ୍ଚଳ ରାଶି। ମଙ୍ଗଳ ଚନ୍ଦ୍ର ଏକତ୍ର ରହିଲେ ଏହାକୁ ମଧ୍ୟ ଏକ ଲକ୍ଷ୍ମୀ ଯୋଗ କୁହାଯାଏ। ଧନ ନିଶ୍ଚୟ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ମନରେ ଅହଙ୍କାର ବୃଦ୍ଧି ହେବ, ଯାହାଦ୍ୱାରା ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ମନମାଳିନ୍ୟ କରିବେ। ଆପଣ ବିଦେଶକୁ ଯାଇ ଏକୁଟିଆ ରହିବାକୁ ପସନ୍ଦ କରିବେ। ଏଥି ସକାଶେ, ଏହି ବିପଦରୁ ମୁକ୍ତି ପାଇବା ସକାଶେ ଆପଣ କେବେ ମନରେ ଅହଙ୍କାର ଆଣନ୍ତୁ ନାହିଁ, ଧର୍ମ ଭାବନା ଆଣନ୍ତୁ। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ଶୌଚ ହୋଇ ପରମ ବ୍ରହ୍ମଙ୍କ ନିକଟରେ ନିଜକୁ ସମର୍ପି ଦିଅନ୍ତୁ। ଯାହା କରିବେ ସେହି ପରମ ବ୍ରହ୍ମ ହିଁ କରିବେ। ଆଜି ମୁଁ ଏଇଠାରେ ରହିଲି। ଏଇ ଗଲା 2025 ମସିହା ଜାନୁଆରୀ ମାସରେ କର୍କଟ ରାଶିର ମାସିକ ରାଶି ଫଳ। ଏହାର ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ।